କିଛି ଦୁର୍ବୃତ୍ତ ତାକୁ ସବୁ ଆଟାଚ୍ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହୋଇଥିଲେ। ବୁଦ୍ଧଲିଙ୍ଗ ରମ୍ଭାପୁର ମାମୁ ଭଣଜା ଘାଇକୁ ଭାଙ୍ଗିଥିବା ଦୁର୍ବୃତ୍ତ କିଏ? ଲୋକଙ୍କ ଜୀବନ ଜୀବିକା ସହିତ ଖେଳିଥିବା ଖଳନାୟକ କିଏ? ଏଯାଏଁ ଦୁର୍ବୃତ୍ତ ସମ୍ପର୍କରେ ସ୍ପଷ୍ଟ କଲେ ନାହିଁ ଟିମ୍ ଚରଣ ସିଂ ମୀନା। ଅନ୍ଧାରରେ ଲୋକେ ଦୁର୍ବୃତ୍ତଙ୍କ ବିରୋଧରେ କେଉଁ ଦଫା ଲଗାଇଲେ ଟିମ୍ ମୀନା ତାହା ବି କେହି ଜାଣିପାରିଲେ ନାହିଁ। ସେବେଳେ ମୁଖ୍ୟ ଶାସନ ସଚିବ କେବଳ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ କାମ ସାରିଦେଲେ। ହେଲେ ମାମୁ ଭଣଜା ଘାଇ ସୃଷ୍ଟିର ଅସଲ ଭିଲିଆନ କିଏ ତାହା ଏବେ ବି ଅନ୍ଧାରରେ। ଆଉ ଥରେ ଶୁଣନ୍ତୁ ବୁଦ୍ଧଲିଙ୍ଗ ରମ୍ଭାପୁର ନଦୀବନ୍ଧରେ ଘାଇ ସୃଷ୍ଟି ହେବା ପରେ କ'ଣ କହିଥିଲେ ତତ୍କାଳୀନ ଜିଲ୍ଲାପାଳ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଆଉ ରାଜ୍ୟ ପ୍ରଶାସନର ମୁଖିଆ? ଏଟା ଗୋଟେ ମ୍ୟାନମେଡ୍ ହେଇଛି ବୋଲି ଆମେ ଖବର ପାଇଛୁ। ଏଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଆମେ ସେପଟରେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେଉଁମାନେ ଅଛନ୍ତି ତାର ଇନଭଲ୍ଭ ସେମାନଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ଭାବିଛୁ ଗୋଟେ ମ୍ୟାନମେଡ୍ ଘାଇ ହେଇଛି ଆମର ବ୍ରାହ୍ମଣୀ ସିଷ୍ଟମ୍ରେ ଧର୍ମଶାଳା ପାଖରେ, ତା ଉପରେ ମୁଁ ଆଉ କ'ଣ କହିବି, ମାନେ ପୁରା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମୁଁ କହିବି। ତରଫରୁ ଅଭିଯୋଗ କରାଯାଇଛି ନିଶ୍ଚିତ ଭାବେ ବିଭାଗପୂର୍ଣ୍ଣ ଅଭିଯୋଗ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି? କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୁଣନ୍ତୁ, ଆମ କାମ ହେଲା ଆମେ କେବଳ FIR ଦେବୁ, କାର୍ଯ୍ୟାନୁଷ୍ଠାନ ଏଇଟା ହେଉଛି ପୋଲିସର କାମ। ଯେତିକି ବ୍ରିଜ୍ର ଖବର ଆସୁଛି ସେସବୁ ହେଉଛି ପ୍ରାୟ ଟେଷ୍ଟ ରିଲିଫ୍ ଏମ୍ବାକ୍ମେଣ୍ଟରେ, 36 ଏମ୍ବାକ୍ମେଣ୍ଟରୁ 28 ଏମ୍ବାକ୍ମେଣ୍ଟ ହେଉଛି ଟେଷ୍ଟ ରିଲିଫ୍ ଏମ୍ବାକ୍ମେଣ୍ଟ, ସେଇଟା କ୍ୟାପିଟାଲ ଏମ୍ବାକ୍ମେଣ୍ଟ ନୁହଁ। କ୍ୟାପିଟାଲ ଏମ୍ବାକ୍ମେଣ୍ଟ ମୋଟେ ଡ୍ୟାମେଜ୍ ହେଇନି, ଖାଲି ଗୋଟେ କ୍ୟାପିଟାଲ ଏମ୍ବାକ୍ମେଣ୍ଟ, କିଛି ଦୁର୍ବୃତ୍ତ ତାକୁ ସାବୋଟାଜ୍ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହୋଇଥିଲେ। ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କଲା ପ୍ରଶାସନ, ହେଲେ ମନୁଷ୍ୟକୃତ ଘାଇର ମଣିଷକୁ ଧରି ପାରିଲେନି ଟିମ୍ ଚରଣ ସିଂ ମୀନା। ବିରୋଧୀଙ୍କ ଅଭିଯୋଗ ଥିଲା ଡିନାମାଇଟ୍ ଲଗାଇ ବନ୍ଧକୁ ଉଡ଼ା ଯାଇଥିଲା, ଆଉ ଘଟଣା ପଛରେ ଠିକାଦାରୀ କରିବାର ଯୋଜନା ଥିବାର ଅଭିଯୋଗ ଆସିଲା। ଏପରିକି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ଜେଇ ମାମୁ ନରେନ ଓରଫ ବାଦଲ ଜେନାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇ ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଘାଇ ହେବାର 2 ମାସ ଛୁଇଁବାକୁ ହେଲାଣି, ହେଲେ ନା ଘାଇ ମରାମତି ହେଲା ନା ମନୁଷ୍ୟକୃତ ଘାଇର ମଣିଷ ଧରା ପଡ଼ିଲା। ଓଲଟା ଘାଇରେ ପଡ଼ି ଲୋକେ ଆହତ ହେଉଛନ୍ତି, ରାସ୍ତାରେ ଚାଷୀ, ହେଲେ କେହି ଶୁଣୁନାହାନ୍ତି ଗୁହାରି। ବିବାଦରେ ଜିଲ୍ଲା ପ୍ରଶାସନ, ବହୁ ଚର୍ଚ୍ଚିତ VLW ସ୍ମିତାରାଣୀ ପ୍ରସଙ୍ଗରେ ଯେପରି ବିବାଦକୁ ଆସିଥିଲେ ଯାଜପୁର SP ଚରଣ ସିଂ ମୀନା, ଠିକ୍ ସେହିପରି ମାମୁ ଭଣଜା ଘାଇ ପ୍ରସଙ୍ଗରେ SPଙ୍କ ନିରବତା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।